ପୁଣି ଭୁବନେଶ୍ୱରକୁ ଫେରୁଛି ହକି ଫିଭର। ଏଥର ଜଲବା ଦେଖାଇବେ ଭାରତୀୟ ଟିମ୍ର ଜୁନିୟର ଯୋଦ୍ଧା। ଜୁନିୟର ଯୋଦ୍ଧା ଦେଖାଇବେ ପାସ୍, ପେନାଲ୍ଟି, ହିଟ୍ ଆଣ୍ଡ ଗୋଲ୍ର ଯାଦୁ। ଚକ୍ ଦେ ଇଣ୍ଡିଆ ସହ ସୁବିବ ଏଥର ଚକ୍ ଦେ ଓଡ଼ିଶା, କାହିଁକି ନା ଏଥର ଟିମ୍ରେ ରହିଛନ୍ତି ଓଡ଼ିଶାର ତିନି ଡିଫେଣ୍ଡର। ଏଥର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ ଘୋଷଣା ହୋଇଯାଇଛି ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ସ୍କ୍ୱାଡ। 24 ତାରିଖରେ ଆରମ୍ଭ ହେବ ଜୁନିୟର ହକି ମହାକୁମ୍ଭ। ଅଂଶଗ୍ରହଣ କରୁଛନ୍ତି ଏଥିରେ ବିଶ୍ୱର ଟପ୍ 16 ଟିମ୍। ଆଉ ବିଶ୍ୱ ସହ ଲଢ଼ିବା ପାଇଁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ସାରିଛି ଭାରତୀୟ ଜୁନିୟର ବାହିନୀ। ଜୁନିୟର ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଆଉ ଏହି ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର 3 ଜଣ, ଅଭିଷେକ ଲାକ୍ରା, ସୁନୀଲ ଜୋଜୋ, ସୁଦୀପ ଚିର୍ମାକୋ। ଟିମ୍ରେ ହୋଇଛନ୍ତି ଏମାନେ ସାମିଲ। ଟୋକିଓ ଅଲମ୍ପିକ୍ସରେ ବ୍ରୋଞ୍ଜ ବାଜିମାତ କରିଥିବା ଟିମ୍ ଇଣ୍ଡିଆର ସଦସ୍ୟ ବିବେକ ସାଗର ପ୍ରସାଦ ଏଥର ଜୁନିୟର ହକି ଟିମ୍ର ନେତୃତ୍ୱ ନେଉଛନ୍ତି। ସେହିପରି ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱରେ ଅଛନ୍ତି ସଞ୍ଜୟ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସର୍ଦ୍ଦାନନ୍ଦ ତିୱାରୀ, ପ୍ରଶାନ୍ତ ଚୌହାନ, ସୁଦୀପ ଚିର୍ମାକୋ, ରାହୁଲ କୁମାର, ରାଜଭର ପ୍ରମୁଖ। ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତା 15 ତାରିଖରେ ଅନ୍ୟ ସବୁ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଯିବେ। କୋଭିଡ୍ କଟକଣାରେ ହେବ ଟୁର୍ଣ୍ଣାମେଣ୍ଟ ଏବଂ ଏଥର ଦର୍ଶକମାନଙ୍କୁ ଷ୍ଟାଡିୟମ ମନା। ଖେଳାଳି ଓ ଷ୍ଟାଫ୍ଙ୍କର ପ୍ରତିଦିନ ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ଖେଳାଳି ଓ ଟିମ୍ ପାଇଁ 2 ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ମଧ୍ୟ ସଂରକ୍ଷଣ ରଖାଯାଇଛି। ଏବେ ଅପେକ୍ଷା 24 ନଭେମ୍ବରକୁ। ପୁଲ୍ ବିରେ ଥିବା ଟିମ୍ ଇଣ୍ଡିଆ ଖେଳିବ ପ୍ରଥମ ମ୍ୟାଚ୍ ଫ୍ରାନ୍ସ ବିରୋଧରେ। ଓଡ଼ିଶା ମାଟିରେ ଜଲବା ଦେଖାଇବେ ଟିମ୍ ଇଣ୍ଡିଆର ଜୁନିୟର ଯୋଦ୍ଧା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।